ପିୱାଇ ଗସ୍ତ ଅବସରରେ ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି କହିଛନ୍ତି ଯେ ଭାରତ ପୁଣି ଥରେ ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ। ଭାରତ ନିଜର ଅଭ୍ୟନ୍ତରୀଣ ପ୍ରସଙ୍ଗରୁ ଧ୍ୟାନ ହଟେବା ପାଇଁ ଏଲ୍ଓସି ନିକଟରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରୁଛି। ଭାରତ ଏଥିପାଇଁ ନିଜର କିଛି ମିତ୍ର ରାଷ୍ଟ୍ରକୁ ଆଗୁଆ ଜଣାଇଛି ଏବଂ ସେମାନଙ୍କଠାରୁ ପରୋକ୍ଷରେ ଅନୁମତି ନେବାକୁ ଉଦ୍ୟମ କରୁଛି। ୟୁଏଇ ଗସ୍ତ ଶେଷ କରିବା ପରେ ଆବୁଧାବିରେ ଏକ ସାମ୍ବାଦିକ ସମ୍ମିଳନୀ ସମ୍ବୋଧନ କରି ସେ କହିଛନ୍ତି ଯେ ଭାରତର ଯେକୌଣସି ଷଡ଼ଯନ୍ତ୍ରକୁ ବିଫଳ କରିବା ପାଇଁ ପାକିସ୍ତାନ ପୁରା ପ୍ରସ୍ତୁତ ଅଛି। ଆଜି ସକାଳେ ଉତ୍ତର କୋଲକାତାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କର ପୈତୃକ ଗୃହ ଦର୍ଶନ କରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ତାଙ୍କର ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ କୋଲକାତାରେ ପହଞ୍ଚିଥିବା ଶାହା ଦୁଇଟି ଜିଲ୍ଲା ଗସ୍ତ କରିବା ସହ ରାଲିରେ ଉଦ୍ବୋଧନ ଦେବେ ଓ ରୋଡ୍ ଶୋ କରିବେ। ଶାନ୍ତି ନିକେତନରେ ଥିବା ବିଶ୍ୱଭାରତୀ ପରିଦର୍ଶନୀରେ ଯିବା ସହିତ ଶାହା ଜଣେ କୃଷକ ପରିବାର ଏବଂ ଜଣେ ବାଉଲ ଗାୟଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବେ। ଆଉ ମାତ୍ର ଦିନ କେଇଟା ପରେ ଖୋଲିବ ଶ୍ରୀମନ୍ଦିର। ନିଜ ପ୍ରଭୁଙ୍କ ଦର୍ଶନ ପାଇଁ ଅଧୀର ହୋଇପଡ଼ିଲେଣି ଭକ୍ତ। କରୋନା କଟକଣା ଯୋଗୁଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଦର୍ଶନ ପାଇବାରୁ ବଞ୍ଚିତ ଥିବା ଭକ୍ତ ଏବେ ପୁରୀ ମୁହାଁ ହେବେ। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଲୋକ ଯେପରି ସୁବିଧାରେ ପୁରୀରେ ରହିପାରିବେ ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ଏଣିକି ମାତ୍ର 100 ଟଙ୍କାରେ ପୁରୀରେ ରହି କାଳିଆକୁ ଦେଖିପାରିବେ ଭକ୍ତ। ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ଯୋଗାଇ ଦେବା ପାଇଁ ଭକ୍ତ ନିବାସ ନିର୍ମାଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶର ସାମୂହିକ ବିକାଶ ପାଇଁ ଭାରତ ଯୋଜନାବଦ୍ଧ ଭାବେ ଉଦ୍ୟମ ଅବ୍ୟାହତ ରଖିଛି। ବିକାଶଧାରା ଜାରି ରଖିବା ଲାଗି ଭାରତ ନୂତନ ରାସ୍ତା ପ୍ରସ୍ତୁତ କରିଛି। ଆସୋଚାମ ସ୍ଥାପନ ସପ୍ତାହ ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ଆତ୍ମନିର୍ଭର ଭାରତ ଗଠନ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ପୂର୍ବରୁ ନିବେଶକମାନେ ଫାଇ ଇଣ୍ଡିଆ ବୋଲି କହୁଥିବା ବେଳେ ଏବେ ଏଥିରେ ବହୁ ପରିବର୍ତ୍ତନ ଘଟିଛି। ଏବେ ନିବେଶକ ଫାଇ ନଟ୍ ଇଣ୍ଡିଆ ବୋଲି କହୁଛନ୍ତି। ଏହା ଦେଶର ବିକାଶଧାରାକୁ ସୂଚିତ କରୁଥିବା ମୋଦି କହିଛନ୍ତି। ଦେଶରେ 1 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କିଛି ସପ୍ତାହ ହେବ ଦୈନିକ ସଂକ୍ରମଣରେ ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,04,600କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଚିହ୍ନଟ ହେଲେ 25,153 ପଜିଟିଭ ଓ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି 347 ଆକ୍ରାନ୍ତ। ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 1,45,136 ପହଞ୍ଚିଛି। ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବା ଲାଗି ଚୀନ୍ର ଶୀର୍ଷସ୍ତରୀୟ କୂଟନୀତିଜ୍ଞ ପ୍ରସ୍ତାବ ଦେବା ସହ ଚେତାଇ ଦେଇଛି ଯେ ବେଜିଂର ଅନେକ ଆମେରିକୀୟ ସମାଲୋଚକ ପ୍ରମାଣ ନଥିବା କମ୍ୟୁନିଷ୍ଟ ବିରୋଧୀ ବାତାବରଣ ସୃଷ୍ଟି କରିବା ସହ ପାରସ୍ପରିକ ସ୍ୱାର୍ଥକୁ ଉପେକ୍ଷା କରୁଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ମନୋଭାବ ପ୍ରତି ଉଦ୍ଦେଶ୍ୟ କରି ଚୀନ୍ ବୈଦେଶିକ ମନ୍ତ୍ରୀ ୱାଙ୍ଗି କହିଛନ୍ତି ଯେ ଜାନୁଆରୀ 20ରେ ବାଇଡେନ୍ ଦାୟିତ୍ୱ ଗ୍ରହଣ କରିବା ପରେ ଆଲୋଚନା ମାଧ୍ୟମରେ ବିଶ୍ୱର 2 ବୃହତ୍ ଅର୍ଥନୈତିକ ଶକ୍ତିମାନଙ୍କ ମଧ୍ୟରେ ପାରସ୍ପରିକ ବିଶ୍ୱାସ ଫେରିଆସିବ। ମହାମାରୀ ପ୍ରସଙ୍ଗ ୱାଙ୍ଗି କହିଥିଲେ ଟିକା ପ୍ରସ୍ତୁତି ବେଜିଂ ଓ ୱାଶିଂଟନ୍ ସହଯୋଗ କରି ୟୁରୋପୀୟ ଦେଶମାନଙ୍କୁ ସହଯୋଗ କରିପାରିବ। ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରୁଥିବା ହାଥରସ୍ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରାୟ 3 ମାସ ପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଆଜି ହାଥରସ୍ ସ୍ୱତନ୍ତ୍ର ଏସ୍ଟି କୋର୍ଟରେ 4 ଅଭିଯୁକ୍ତଙ୍କ ବିରୁଦ୍ଧରେ 2,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ସିବିଆଇ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଛି। ମାମଲାରେ 4 ଅଭିଯୁକ୍ତ ସନ୍ଦୀପ ଲବକୁଶ ରବି ଏବଂ ରାମୁ ବିରୋଧରେ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ରୁଜୁ ହୋଇଛି। ସିବିଆଇ ଆଇପିସିର ଧାରା 354, 374 ଏ, 376 ଡି, 302 ଏବଂ ଏସ୍ଟି ଆଇନ ଅଧୀନରେ ମାମଲା ଦାଖଲ କରିଛି। କରୋନା ସଂକ୍ରମଣ କାରଣରୁ ଗତ ମାର୍ଚ୍ଚ ମାସରୁ ବିହାରରେ ବନ୍ଦ ଥିବା ସ୍କୁଲ କଲେଜ ଓ କୋଚିଂ ସେଣ୍ଟର ପୁଣି ଖୋଲିବ। ରାଜ୍ୟ ସରକାର ଏସବୁ ସଂସ୍ଥାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। 4 ଜାନୁଆରୀରୁ ପର୍ଯ୍ୟାୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସରକାର ଖୋଲିବାକୁ ଯାଉଛନ୍ତି। ପ୍ରଥମେ 9ମ ଏବଂ 10ମ ଶ୍ରେଣୀ ପିଲା ସ୍କୁଲ ଯିବେ, ଏହାପରେ ସମୀକ୍ଷା କରାଯିବ। ଜାନୁଆରୀ 18 ପରେ 1ରୁ 8ମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇପାରନ୍ତି। ଏଥିପାଇଁ ବିହାର ସରକାର ଗାଇଡ୍ଲାଇନ୍ ମଧ୍ୟ ଜାରି କରିଛନ୍ତି। ବିଦାୟ ନେବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଚୀନ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ଆମେରିକାର ବାଣିଜ୍ୟ ମନ୍ତ୍ରାଳୟ ଚୀନ୍କୁ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଟରନ୍ୟାସନାଲ କର୍ପୋରେସନ ସହିତ 68ଟି ବୈଜ୍ଞାନିକ ଏବଂ ଔଦ୍ୟୋଗିକ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିଛି। ଆମେରିକା ଏହି କମ୍ପାନୀଗୁଡ଼ିକୁ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିପଦ ରହିଥିବା ଦର୍ଶାଇ ବିଦେଶ ନୀତିକୁ ବଦଳାଇ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଚୀନ୍ ବିରୋଧରେ କିଛି ବଡ଼ ପଦକ୍ଷେପ ନେଇଥିଲେ।
ବ୍ରାଜିଲ ରାଷ୍ଟ୍ରପତି ଜାଇର୍ ବୋଲସୋନାରୋ କରୋନା ଭାଇରସ୍ ଟିକାକୁ ସମାଲୋଚନା କରିବା ସହ କହିଛନ୍ତି ଫାଇଜର ବାୟୋଏନଟେକ୍ ପ୍ରସ୍ତୁତ ଟିକା ମଣିଷକୁ କୁମ୍ଭୀର କିମ୍ବା ଦାଢ଼ି ଥିବା ନାରୀ କରିଦେଇପାରେ। ପ୍ରଥମ କରି ଗତ ବର୍ଷ ଦେଖାଯାଇଥିବା କରୋନା ଭାଇରସ୍ ପ୍ରତି ଉଗ୍ର ଦକ୍ଷିଣପନ୍ଥୀ ନେତା ବୋଲସୋନାରୋ ସନ୍ଦେହ ପ୍ରକାଶ କରିଛନ୍ତି। ତାଙ୍କ କହିପାରୁ ଯେ ଏହା ହେଉଛି ସାମାନ୍ୟ ସର୍ଦ୍ଦି, ତେଣୁ ତାଙ୍କ ଦେଶରେ ଗଣ ଟିକାକରଣ ଆରମ୍ଭ ହେଲେ ବି ସେ ଏହି ଟିକା ନେବେ ନାହିଁ ବୋଲି ଏ ସପ୍ତାହରେ ଗୁରୁତ୍ୱ ଦେଇ କହିଛନ୍ତି। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତା'ର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।